ସଭାପତିଙ୍କର ଏ ଇଚ୍ଛାଧୀନ ବେପାର ସଭାପତି ହିସାବରେ କାହାକୁ ସେ ତାଙ୍କର ସହଯୋଗୀ କାର୍ଯ୍ୟକର୍ତ୍ତା ହିସାବରେ ନେବେ କାହାକୁ ନେବେ ନାହିଁ ଏହା ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ ତେଣୁ ସେ ଉପସଭାପତି ଦାୟିତ୍ୱ ଦେଇଥିଲେ ନିଯୁକ୍ତି ଦେଇଥିଲେ ବର୍ତ୍ତମାନ ସେ ନିଯୁକ୍ତିରୁ ମୋତେ ଅନ୍ତର କରିଛନ୍ତି ଏଥିରେ ବିଶେଷ କିଛି ଅସ୍ୱାଭାବିକତା ନାହିଁ ବ୍ୟକ୍ତିଗତ ଭାବେ ଦୁଇଟି କଥା ମୋର କହିବାର ଅଛି ଯେ ଉପସଭାପତି ପଦ ମୁଁ ହରେଇଲି ତା ଫଳରେ କିଛି ହରେଇଛି ବୋଲି ମୁଁ ଭାବୁନାହିଁ କାରଣ ଉପସଭାପତିମାନେ ହିସାବରେ କ'ଣ କରୁଥିଲେ ଯେ ମୁଁ ଆଉ ତାକୁ ହରେଇବ ହିସାବରେ କହିବି ଅନେକ ଗୁଡ଼ିଏ ପଦପଦବୀରେ ଆମ ଦଳରେ ଅନେକ ଲୋକ ଅଛନ୍ତି ସେମାନେ ପ୍ରାୟ କିଛି କରନ୍ତି ନାହିଁ ତେଣୁ ସେ ପଦଟା କେବଳ ଆଳଙ୍କାରିକ ଥିଲା ତେଣୁ ତାକୁ ମୁଁ ହରେଇବା ହିସାବରେ ଗ୍ରହଣ କରୁନାହିଁ କିନ୍ତୁ ଗୋଟିଏ ଉଲ୍ଲେଖନୀୟ କଥା ହେଲା ଏ ମୋତେ ଅନ୍ତର କରିବାର ଯେଉଁ ନିର୍ଦ୍ଦେଶଟି ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଅଛି ନବୀନ ପଟ୍ଟନାୟକଙ୍କର କିନ୍ତୁ ପ୍ରକୃତରେ ଏହା ଅଶ୍ଳୀଳ ଦସ୍ତଖତ କି ନକଲି ଦସ୍ତଖତ ମୋର କାହିଁ ଟିକିଏ ସନ୍ଦେହ ହେଉଛି କାରଣ ଗତ ଗୋଟିଏ ସପ୍ତାହ ପୂର୍ବରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ 2 ମିନିଟ୍ର ସମୟ ମାଗିଥିଲି ସେ ସମୟ ତ ମୋତେ ମିଳିନାହିଁ କିନ୍ତୁ ତା ବଦଳରେ ଆଜିର ଇଏ ବରଖାସ୍ତ ନିର୍ଦ୍ଦେଶନାମା ମିଳିଛି କିନ୍ତୁ ସେଥିରୁ ମୋତେ ଟିକିଏ ସନ୍ଦେହ ହେଉଛି ଯେ ଦସ୍ତଖତ ହୁଏତ ଅସଲି କି ନକଲି ଜାଣିବା ସମ୍ଭବପର ନୁହେଁ ଏ ଦୁଇଟି କଥାରୁ ଅଧିକ କିଛି କହିବାର ନାହିଁ ମୁଁ କେମିତି କହିବି ତ ତାକୁ ପଚାରିବେ ନା ମୋତେ ମୁଁ ବା କହିଲି ମୋତେ ଅନ୍ତର କରିବା ଫଳରେ ମୁଁ କ'ଣ ହରେଇଲି ମୁଁ କ'ଣ କରୁଥିଲି ଯେ ହରେଇଗଲି ଉପସଭାପତି ହିସାବରେ ମୋର କ'ଣ କ୍ଷମତା ଥିଲା ମୁଁ କ'ଣ କରୁଥିଲି ଆମ ଦଳରେ ଯେଉଁମାନେ ପଦପଦବୀରେ ଥାଆନ୍ତି ସେମାନେ କ'ଣ କରନ୍ତି ନ କରନ୍ତି ସେ ବିଷୟରେ ମୁଁ କାହିଁ ମନ୍ତବ୍ୟ ଦେବି ଆପଣ ନିଜେ ଅଧିକ ଜାଣିଥିବେ ଥ୍ୟାଙ୍କ ୟୁ ମୁଁ ଜାଣିନି ସେଟା ଆପଣମାନେ ବୁଝିବେ ନା ସାମ୍ବାଦିକର କାମ ମୋତେ କାହିଁ ମୁଁ ସାମ୍ବାଦିକ ଜଣେ ସାମ୍ବାଦିକ ଯେ କିନ୍ତୁ ଆପଣ ଆପଣ କାମ କରନ୍ତୁ ମୁଁ ଭଲ କଥା ଦେଖିବା ରାଜନୀତି କ'ଣ ଗୋଟିଏ ଦିନରେ ଗୋଟିଏ ନିଷ୍ପତ୍ତିରେ ସରିଯାଏ ବ୍ୟସ୍ତ କାହିଁ ହେଉଛନ୍ତି ମୋତେ କେତେ ପଚାରିଲେ କ'ଣ ହେବ ମୋର ଆଉ କିଛି କହିବାର ନାହିଁ ଏଇଟା ଆପଣଙ୍କର ମତ ଆପଣ କହୁନାହାନ୍ତି ଯାହା କହିବା କଥା ମୋତେ କାହିଁ ପଚାରୁଛନ୍ତି ମୁଁ କହିବି ଯେତେବେଳେ କହିବାର ଯାହା କିଛି କହିବା କଥା ମୁଁ କହିବି ଆଉ ଆପଣଙ୍କର ବର୍ତ୍ତମାନ ଦରକାର ଅଛି ମୋଠୁ କିଛି ଶୁଣିବାର ବୋଲି ମୁଁ ଜବରଦସ୍ତ କହିବି ଚିନ୍ତା କରି କହିବି ହେଲା ଥ୍ୟାଙ୍କ ୟୁ